ଜୟ ଜଗନ୍ନାଥ। ମୁଁ ସୀତା ମୁଁ ରହେ ହାଇଦ୍ରାବାଦରେ। ଏବେ ଏବେ ସକାଳୁ ସକାଳୁ ବହୁତ ଥଣ୍ଡା ବି ଲାଗୁଛି, କାହିଁକି ନା 3-4 ଦିନ ହେଲାଣି ବି ବହୁତ କୁହୁଡ଼ି ବି ପଡୁଛି। କ'ଣ ପାଇଁ କିଛି ବି ଜାଣି ବି ହଉନି। ଘଣ୍ଟାଟେ 2 ଘଣ୍ଟା କୁହୁଡ଼ିରେ ବି ବହୁତ ଥଣ୍ଡା ବି ଲାଗୁଛି। ସକାଳ 8ଟା ବି ହେଲାଣି, ସୂର୍ଯ୍ୟ ଉଦୟ ହେବାର ବି ନାଁ ଧରୁନି। ଏତେ ସମୟ ଉପରେ ରହିଲା ପରେ ବି ସୂର୍ଯ୍ୟର ଟିକେ ଆଖପଖା ନାହିଁ। ପୁଣି କିଛି ସମୟ ପରେ ସୂର୍ଯ୍ୟ ବି ଆସିଯାଇଛି। ଏବେ ବି ଜଣା ପଡୁଛି ଏବେ କିଛି ସମୟ ପରେ ଖରା ବି ଆସିଯିବ। ଦେନ୍ ଖରା ଆସିଲା ପରେ ଦିହକୁ ଟିକେ ଶାନ୍ତି ବି ମିଳୁଛି। ଏବେ କାମକୁ ଯିବାର ଟାଇମ୍ ବି ହେଇଯାଇଛି। ଦେନ୍ ଆମେ ଏବେ କାମକୁ ବାହାରିବା କିଛି ସମୟ ପରେ। ଏବେ ତଳକୁ ଯିବା। ଦେନ୍ କାମରୁ ଆସିଲା ପରେ ଏବେ ଟିକେ ଆମେ ବାହାରିଲୁ ଡ୍ରେସ୍ ପତ୍ର ଚେଞ୍ଜ କରିକିରି ବ୍ୟାଙ୍କକୁ, କାହିଁକି ନା ଆଜି ଆମର ଟିକେ ବ୍ୟାଙ୍କର ATM ପିନ୍ଟା ବି ଚେଞ୍ଜ କରିବାର ଅଛି। କ'ଣ ଏମିତି ହେଲା ଯେ ପିନ୍ ବି ଚେଞ୍ଜ। ଦେନ୍ ଏବେ ମୋ ବ୍ୟାଙ୍କରୁ ଆସିଲା ପରେ ଏବେ ଟିକେ ମାର୍କେଟ ଆସିଛୁ, କାହିଁକି ନା ଗୋଟେ ବେଡସିଟ୍ ନେବାର ଅଛି। ଗୋଟେ ସାଙ୍ଗର ଏଇ ବେଡସିଟ୍ ବି ଖରାପ ହେଇଯାଇଛି। ଶୋଇବାରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଦେନ୍ ଏବେ କିଛି ସମୟ ପରେ ଏବେ ମାର୍କେଟ ଯିବୁ, ଗୋଟେ ମହଲକୁ କିଛିଟା ବେଡସିଟ୍ କିଣିଲା ପରେ ଏବେ ଆମେ ଆସିଛୁ ଟିକେ ମାର୍କେଟ। ଦେନ୍ ମାର୍କେଟକୁ ଆସିଲା ପରେ ରିଲାଏନ୍ସ ମାର୍ଟ ବି ବାଟରେ ଅଛି। ରିଲାଏନ୍ସ ମାର୍ଟକୁ ଗଲା ପରେ ଏବେ ଦେଖିବାକୁ ମିଳୁଛି ଯେ ଏ ମାର୍କେଟରେ ବହୁତ ଶସ୍ତାରେ ମିଳେ, ସେଥିପାଇଁ ଆମେ ଆସିଛୁ। ଚାଲନ୍ତି ଦେଖିବା ଏମାନେ କ'ଣ କ'ଣ ବିକୁଛନ୍ତି, କେତେ କ'ଣ ଶସ୍ତାରେ ଏମାନେ ଡିସକାଉଣ୍ଟ ବି ଦଉଛନ୍ତି। ଏବେ ଗଲୁ ଦେନ୍ ସପିଂ ମହଲକୁ ଆସିଲା ପରେ ଦେଖିଲି ଯୋଉ ଜିନିଷ ନେବେ, ସାବୁନ ନେଲେ ସାବୁନର ପ୍ରାଇସ୍ କେତେ, ସର୍ଫ ନେଲେ ସର୍ଫର ପ୍ରାଇସ୍ କେତେ, ତେଲ ନେଲେ ତେଲର ପ୍ରାଇସ୍ କେତେ, ଏମିତି ବିଭିନ୍ନ ଭେରାଇଟିର ସବୁର ଯୋଉ ସାମାନ ନେଲି ସେ ସାମାନ ତଳେ ପ୍ରାଇସ୍ ରେଟ୍ ବି ଅଛି। କିଛି ସମୟ ଦେଖିଲା ପରେ ତା ପୁଣି ସବୁ ସେଣ୍ଟ, ପରଫ୍ୟୁମ, ପାଉଡର, ସାବୁନ, ଅଏଲ, କୁରକୁରି, ହର୍ଲିକ୍ସ ସବୁ କିଛି ବିଭିନ୍ନ ପ୍ରକାରର ସାମାନ। ଏତେ ସପିଂ କରିସାରିଲା ପରେ ଏବେ ଆମର ଅଛି ବିଲ୍ କାଉଣ୍ଟର ଯିବାକୁ। ଏଇ ସାଙ୍ଗକୁ ଆମେ ଡାକି ଆମେ ଏବେ ବାହାରିଲୁ ବିଲ୍ କାଉଣ୍ଟରକୁ। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।